ନିତଙ୍ଗ ବିଭାଜ୍ୟ ନିୟମ ପଢ଼ାଅ ହେଲା। ବିଭାଜ୍ୟ ନିୟମ 2 ଦ୍ୱାରା ବିଭାଜ୍ୟ ଯେଉଁ ସଂଖ୍ୟାରେ ଏକକ ଘରେ 0, 2, 4, 6 ଓ 8 ଥାଏ ତାହା 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାରେ ଏକକ ଘରେ 0, 2, 4, 6, 8 ଥାଏ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଯଥା 304 ଏକକ ଘରେ କ'ଣ ଅଛି? 4 ଅଛି, ତେଣୁ 304ଟା 2 ଦ୍ୱାରା ବିଭାଜ୍ୟ। 520 ଏକକ ଘରେ କ'ଣ ଅଛି? 0 ଅଛି, 0 ମାନେ ଏଇ 0 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ। 202 ସଂଖ୍ୟା 202 ଏକକ ଘରେ କ'ଣ ଅଛି? 2 ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ। 306 ଏକକ ଘରେ 6 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ। 808 ଏକକ ଘରେ 8 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଏକକ ଘରେ 0, 2, 4, 6, 8 ଥାଏ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଦେଖ ଯଥା ଏକକ ଘରେ ଏଠି 4 ଅଛି, ଏଠି 0 ଅଛି, ଏଠି 2 ଅଛି, ଏଠି 6 ଅଛି, ଏଠି 8 ଅଛି, ତେଣୁ ଏହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ 2 ଦ୍ୱାରା ବିଭାଜ୍ୟ ମାନେ ଯେଉଁ ସଂଖ୍ୟାଟି ଏକକ ଘରେ 0, 2, 4, 6, 8 ଥାଏ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ହଉ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ସରିଲା। ଏବେ 3 ଦ୍ୱାରା ବିଭାଜ୍ୟ ଯେଉଁ ସଂଖ୍ୟା ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯଥା 135 1 10 100 ଏହି ଅଙ୍କ ଗୁଡ଼ିକୁ ମିଶାଇବା। 1 ମିଶାଣ 3 ମିଶାଣ 5 1 3 4 5 9 9ଟି 3 ଦ୍ୱାରା ବିଭାଜ୍ୟ, ତେଣୁ 135ଟି 3 ଦ୍ୱାରା ବିଭାଜ୍ୟ। 288ଟା 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। ତାହେଲେ 2 ମିଶାଣ 8 ମିଶାଣ 8 8 2 10 10 8 18 18ଟା 3 ଦ୍ୱାରା ବିଭାଜ୍ୟ। 3 ନୂଆ 18 318 ହେଲା। 318 ମାନେ 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ, ତେଣୁ 288ଟା 3 ଦ୍ୱାରା ବିଭାଜ୍ୟ ବା 288ଟା 3 ଦ୍ୱାରା ବିଭାଜ୍ୟ। 267ଟା 3 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। ତାହେଲେ 3 ଦ୍ୱାରା 2 + 6 + 7 = 15 15ଟି 3 ଦ୍ୱାରା ବିଭାଜ୍ୟ। 15ଟି 3 ଦ୍ୱାରା ବିଭାଜ୍ୟ, ତେଣୁ 267 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ମାନେ ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ତାହେଲେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମାନେ 135 1 ମିଶାଣ 3 ମିଶାଣ 5 ସେ ସମାନ 9 9ଟା 3 ଦ୍ୱାରା ବିଭାଜ୍ୟ, ତେଣୁ 135ଟା 3 ଦ୍ୱାରା ବିଭାଜ୍ୟ। 288 2 ମିଶାଣ 8 ମିଶାଣ 8 = 18 18ଟା 3 ଦ୍ୱାରା ବିଭାଜ୍ୟ, ତେଣୁ 3 ଦ୍ୱାରା 288ଟା ବିଭାଜ୍ୟ। 267ଟା 2 ମିଶାଣ 6 ମିଶାଣ 7 ସେ ସମାନ 15 15ଟା 3 ଦ୍ୱାରା ବିଭାଜ୍ୟ, ତେଣୁ 267ଟା 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ମାନେ ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ତାହେଲେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ ଦେଖିବା। 4 ଦ୍ୱାରା ବିଭାଜ୍ୟ ଯେଉଁ ସଂଖ୍ୟାରେ ଏକକ ଓ ଦଶକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୁଏ ତେବେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ମନେକର ଆମେ ଦେଖିବା 312 ଏକକ ଦଶକ 12 ହେଉଛି 12 ଯଦି 4 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ 312ଟା 4 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ 12 ଏଇଟା 12 4 ଦ୍ୱାରା ବିଭାଜ୍ୟ ମାନେ 312ଟା 4 ଦ୍ୱାରା ବିଭାଜ୍ୟ। এইটা লেখা আছে 1 10 100 1000 অୟୁତ 5 ଅୟୁତ 8416। ଯଦି এই 16ଟା 4 ଦ୍ୱାରା ବିଭାଜ୍ୟ
ତେବେ ଏଇ ଟୋଟାଲ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 5 8 4 1 6 1 10 16 1000 ଅୟୁତ 5 ଅୟୁତ 8416। ଯଦି 16ଟା 4 ଦ୍ୱାରା ବିଭାଜ୍ୟ ତେବେ 5 ଅୟୁତ 8416ଟି 4 ଦ୍ୱାରା ବିଭାଜ୍ୟ। ଦେଖିବା 4554 ଯଦି 54 4 ଦ୍ୱାରା ବିଭାଜ୍ୟ ହୁଏ ତେବେ ଏହା 4 ଦ୍ୱାରା ବିଭାଜ୍ୟ। ଦେଖିବା ଦେଖିବା 54ଟା 4 ଦ୍ୱାରା ବିଭାଜ୍ୟ ହେଉନାହିଁ, ତେଣୁ 5854ଟା 4 ଦ୍ୱାରା ବିଭାଜ୍ୟ ନୁହେଁ। 5 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାରେ ଏକକ ଘରେ 0 ଓ 5 ଥାଏ ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯଥା 4580 ଏକକ ଘରେ 0, ତେଣୁ 0 ଆଉ 5, ଯଦି 0 ଅଛି ତାହେଲେ 5 ଦ୍ୱାରା ବିଭାଜ୍ୟ। ଆଉ 4835 ଏକକ ଘରେ 5 ଅଛି, ତେଣୁ 5 ଦ୍ୱାରା ବିଭାଜ୍ୟ। ଏକକ ଘରେ 0 ଆଉ 5 ଥିଲେ 5 ଦ୍ୱାରା ବିଭାଜ୍ୟ। ଏକକ ଘରେ ସଂଖ୍ୟାର ଏକକ ଘରେ 0 ଆଉ 5 ଥିଲେ 5 ଦ୍ୱାରା ବିଭାଜ୍ୟ।